ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଏବେ ଷ୍ଟେସନରେ ଅଛୁ, ଆପଣ ଦେଖିପାରୁଥିବେ। କୁଆଡ଼େ ତ ଗୋଟେ ବାହାରିଛୁ, କିନ୍ତୁ ସେଇଟା ମୁଁ ମୋ ପାଟିରେ କହିବିନି, ଆପଣ ଦେଖିଲେ ଜାଣିଦେବେ। ଏବେ ଆମେ ଅପେକ୍ଷା କରିଛୁ, ଟ୍ରେନ୍ ଆସିନି। ଟ୍ରେନରେ ଅପେକ୍ଷା କରିବା, ଏବେ ଯେ ଯେମିତି ଟ୍ରେନ୍ ଗୁଡ଼ାକ ବିଳମ୍ବରେ ଚାଲୁଛି ନା, ଘଣ୍ଟେ 2 ଘଣ୍ଟା ଅପେକ୍ଷା କରିବାଟା ଭାରି କଷ୍ଟ। କିନ୍ତୁ ଅପେକ୍ଷାର ଫଳ ମିଠା। ଚାଲ ଦେଖିବା, 5ଟାରେ ତ ଟ୍ରେନ୍ ଆସିବାର ଅଛି। 5ଟା କହିଲେ ବି 5:30 ହେଇଯିବ। ଆମେ ଏବେ ସବୁ, ଯେହେତୁ ଟ୍ରେନ୍ ଟ୍ରାକ୍ ଚେଞ୍ଜ କରୁଛି, ସମସ୍ତେ ଉପରେ ସିଡ଼ି ଉପରେ ବସିଛୁ। ଯେଉଁ ଲାଇନରେ ଆସିବ ବୋଲି ପ୍ରଚାର କରିବ, ସେପଟକୁ ଦୌଡ଼ିବୁ। କିନ୍ତୁ ସମସ୍ତେ ଭାରି ଚାଲାକ, ସମସ୍ତେ ସିଡ଼ି ଉପରେ ବସିଥିଲୁ। ଏବେ ଟ୍ରେନ୍ ଆସିଗଲା, ଆମେ ଆମ ଲକ୍ଷ୍ୟସ୍ଥଳକୁ ଚାଲିଲୁ। ଏଥର ଆପଣ ଦେଖନ୍ତୁ ଆମେ କେଉଁଠିକି ଆସିଲୁ। ଆଉ କହିବିନି, ଦେଖିକି ଆପଣ ଜାଣିସାରିବେଣି। ଏଇଟା କେମିତି ଦିଶୁଛି? ଡୋରି ନ ଲାଗିଲେ ତ କିଛି ବି ହେଇପାରିବନି। ଯେତେ ଭାବିଲେ, ଦୁଃଖ କଲେ କ'ଣ ହବ? ଯେ ପର୍ଯ୍ୟନ୍ତ ଜଗା ଡୋରି ନ ଲଗେଇଛି, ମନକୁ କେବେ ବାହାରିକି ଆସିପାରିବନି ତାକୁ ଦେଖା କରିବାକୁ। ଯାହା ହଉ, ଆଜି ଗୋଟେ ଭଲ ଦିନରେ, ସ୍ନାନ ପୂର୍ଣ୍ଣିମାରେ ଜଗାର ଡୋରି ଲାଗିଲା ଟିକେ, କିନ୍ତୁ ବିଳମ୍ବରେ ଡୋରି ଲାଗିଲା। ବହୁତ ଲୋକ ଫେରିଲେଣି, ଆମେ ସନ୍ଧ୍ୟା ବେଳକୁ ପହଞ୍ଚିଲୁ। ଯାହା ହଉ, କାଳିଆ ଠାକୁରଙ୍କର ଗଜାନନ ବେଶ ଆଜି ଦର୍ଶନ ପାଇଁ ଆମର ଯୋଗ ଥିଲା। ଭଲସେ ଦର୍ଶନ ହେଲା। ଆଉ କେମିତି ମନ୍ଦିର ଭିତରକୁ ପ୍ରାୟ ଯିବାକୁ ଦେଉନଥିଲେ। ସେ ଯାହା ବି ହେଉ, ଯେଉଁ ଉଦ୍ଦେଶ୍ୟରେ ଆମେ ଆସିଥିଲୁ, ଜଗା ଆମକୁ ଦର୍ଶନ ଦେଇଦେଲେ। ଜଗନ୍ନାଥ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। କିଛି ସମୟ ଆମେ ତା ବିଷୟରେ ସେଠାରେ ବସିଲୁ। ଭଜନ, କୀର୍ତ୍ତନ, ସଂକୀର୍ତ୍ତନରେ ଫାଟି ପଡ଼ୁଥାଏ। ଏବେ ଆମେ ଯେହେତୁ 5ଟାରେ ଟ୍ରେନରେ ଯାଇଥିଲୁ, ପୁଣି ସେଇ ଟ୍ରେନରେ ଏବେ ପ୍ରତ୍ୟାବର୍ତ୍ତନ କରିବୁ। ତେଣୁ 9:55ରେ ଟ୍ରେନ୍। ଏବେ ଆମେ ଆସିକି ଆମର ପହଞ୍ଚି ଗଲୁଣି। ପ୍ରାୟ ରାତି 11ଟା ହେବ, ଆମେ ଆମ ଜାଗାରେ ଆସିକି ପହଞ୍ଚି ଗଲୁଣି। ଆମ ଜାଗା ଆପଣ ଦେଖିପାରୁଥିବେ କେଉଁ ଷ୍ଟେସନ ବୋଲି। ପହଞ୍ଚିଗଲା ପରେ ସମସ୍ତଙ୍କୁ ଭୋକ କଲାଣି, କାହିଁକିନା ଅଭଡ଼ା ତ ହେଇପାରିଲାନି। ଜଗନ୍ନାଥ ଯେହେତୁ ଅଣସଣ ଘରେ ପଡ଼ିବେ, ଆମକୁ ଅଭଡ଼ା ବା କେଉଁଠି ମିଳିବ? ତେଣୁ ପିଲାମାନଙ୍କୁ ଜୋରସେ ଭୋକ କଲାଣି। ସେମାନେ କେଉଁଠି ଗୋଟେ ହୋଟେଲ ଯିବାକୁ ତାଙ୍କ ବାବାଙ୍କୁ କହିଲେ। ଏବେ ସେମାନେ ହୋଟେଲ ଅଭିମୁଖେ ଯାତ୍ରା ଆରମ୍ଭ କଲେ। କିନ୍ତୁ ଚାଲନ୍ତୁ ଦେଖିବା ପିଲାମାନେ କ'ଣ ଖାଇବାକୁ କହୁଛନ୍ତି। ଯାହା ହେଲେ ବି ଆଜି ସ୍ନାନ ପୂର୍ଣ୍ଣିମାଟା, ଆମିଷ ତ ଖିଆଯିବନି। ସେଥିପାଇଁ ମୁଁ ପିଲାମାନଙ୍କୁ ବାରଣ କଲି। ସାଧା ଯାହା ଆଇଟମ୍ ଥିବ ଦେଖିକି ଖାଇଦେଇକି ଏବେ ଘରକୁ ଫେରିବୁ। ବହୁତ ରାତି ହେଇଗଲାଣି, ଯାହାହେଲେ ପ୍ରାୟ 12ଟା। ଘରକୁ ଏଇନେ ବାଟରେ ପୁରା ନିଶୁନ ରାତି, ଚାଲିଲୁ। ରହୁଛି, ଗୁଡ଼୍ ନାଇଟ୍।